ମୁଁ ଏବେ ବି କହୁଛି ମୋ ମାନେ ମହାଦେବଙ୍କ ରାଣ ଖାଇକି କହୁଛି ମୁଁ କହିବା ଇଣ୍ଟେନସନ୍ ସେମିତି ନଥିଲା कि ମୁଁ ସେ ୱେରେ ବି କିଛି କହିନି ମାନେ ଆପଣମାନଙ୍କୁ ଠିକ୍ ସେ ବୁଝେଇ ପାରିଲିନି ସେଥିପାଇଁ ଆପଣମାନେ ମୋତେ ଏମିତି କଥାବାର୍ତ୍ତା କରୁଛନ୍ତି କହୁଛନ୍ତି କି ଗର୍ବି ମାନେ ଗର୍ବ ହେଇଗଲାଣି ବହୁତ ଗର୍ବି ତୁ ଭାଷା ଲଗେଇକି ବି କହୁଛନ୍ତି ଭଲ ନୁହେଁ ନା ମାନେ ଫାର୍ଷ୍ଟ ଆପଣମାନେ ବି ମଣିଷ ମୁଁ ବି ଗୋଟେ ମଣିଷ ସାନ ଭଉଣୀ ଭାବି ସେ କ'ଣ କହିବାକୁ ଚେଷ୍ଟା କରିଥିଲା ସେଇଟା ଥରେ ଭାବନ୍ତୁ କି ବୁଝନ୍ତୁ ତାପରେ ଯାହା କହିବା କଥା କୁହନ୍ତୁ ଲୋକମାନେ ତ ମସଲା ଖୋଜୁଛନ୍ତି ତାଙ୍କୁ ସମସ୍ତେ ତ ପଜିଟିଭକୁ ଆକ୍ସେପ୍ଟ କରିବେ ନା କିଛି ଲୋକ ଅଛନ୍ତି ନେଗେଟିଭକୁ ବି ଆକ୍ସେପ୍ଟ କରନ୍ତି ତ ଦେଖିଲେ କି ଲୋକ କ'ଣ ହଁ ଏଇ ଜିନିଷଟା ଏମିତି ହେଇଛି ତ ଆମେ ଆ ଭିଡ଼ିଓକୁ ନେଇକି ଏତିକି କ୍ଲିପକୁ ନେଇକି ଆମେ ପକେଇଦେଲେ ଲୋକମାନେ ଆମର ଭିଉ ଯିବ ଆମକୁ ଦେଖିବେ ପ୍ଲସ୍ ତାକୁ ଶୋଧିବେ ଯେତିକି ତାକୁ ଭଲ ପାଉଛନ୍ତି ଆପଣମାନେ ଏତେ ମୋତେ ଭଲ ପାଉଛନ୍ତି ସେଇଟା କିଛି ଲୋକ ହଜମ କରିପାରୁନାହାନ୍ତି ସେଥିପାଇଁ ତାଙ୍କର ସେ ଚଲେଇଛନ୍ତି ମୋତେ ଟାଣିବା ପାଇଁ ଆଉ ସକ୍ସେସ୍ ବି ହେଉଛନ୍ତି ଧୀରେ ଧୀରେ କାହିଁକିନା ଆପଣମାନେ ଏତେ ବୁଝିଲା ସୁଝିଲା ଲୋକ ହେଇକି ଆପଣମାନେ ସେ କଥାଟାକୁ ବି ସପୋର୍ଟ କଲେ ମୋତେ ଆସିକି କମେଣ୍ଟରେ ପୁଣି ଯେଉଁ ମଣିଷ ମୋତେ ଥରେ ଦିଦି ଆପଣ ବହୁତ ଭଲ ବୋଲି କହୁଥିଲେ ସେ ଲୋକମାନେ ମୋତେ ଆସି କମେଣ୍ଟରେ କହୁଛନ୍ତି କି ତମର ବହୁତ ଗର୍ବ ହେଇଗଲାଣି ତମେ ହ୍ୟୁମାନ ଭାଇ ହେଇକି ଅଶୁଭ କହିଦେଲ ମୁଁ ସତ କହୁଛି ଭଗବାନଙ୍କ ରାଣ ଖାଇକି କହୁଛି ମହାଦେବଙ୍କ ରାଣ ଖାଇକି କହୁଛି ମୁଁ ହ୍ୟୁମାନ ଭାଇଙ୍କ ବଡିକୁ ନେଇକି ମୁଁ କିଛି ବି ମାନେ ଡେସ୍କ୍ରାଇବ୍ କରିନଥିଲି ମୁଁ ଇଭେନ୍ ସେ ଯେତେବେଳେ ଡେଥ୍ କରି ଯାଇଥିଲେ ମୁଁ ସେବେ ବି ଲୋକମାନେ ଟ୍ରୋଲ୍ କରୁଥିଲେ ଓଲଟା ମୁଁ ଆସିକି ଭିଡ଼ିଓରେ କହିଥିଲି କି ଗୋଟେ ମଣିଷ ଗଲାଣି ତାକୁ ଶାନ୍ତିରେ ଯିବାକୁ ଦିଅନ୍ତୁ କାହିଁକି ଟ୍ରୋଲ୍ କରୁଛନ୍ତି କାହିଁକି ତାକୁ ମାନେ ଏମିତି ବହୁତ ଲୋକ ବହୁତ ପ୍ରକାର କଥା କହୁଥିଲେ